କଲରଫୁଲ ଡ୍ରେସ୍ରେ ସଜ୍ଜିତ ଉଭୟ ଦଳ ବର୍ତ୍ତମାନ ପଡ଼ିଆରେ ପ୍ରବେଶ କରିବେ। ସମସ୍ତେ ଲାଇନ୍ ଅପ୍ ହେବେ। ମ୍ୟାଚ୍ ପୂର୍ବରୁ ରେଫରି ଟସ୍ ପକାଇବେ ଏବଂ ପରମ୍ପରା ଅନୁଯାୟୀ ମୋମେଣ୍ଟ ସ୍ପୋର୍ଟିଂ ଆପଣ ଦେଖିପାରୁଛନ୍ତି। ଧଳା କଳା ଛୋଟ ଛୋଟ ପିଲାମାନେ ତାଳିମାଳି ସମସ୍ତେ ଦର୍ଶକମାନଙ୍କୁ ସ୍ୱାଗତ କରୁଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କୁ କରତାଳି ଦେଇ ସ୍ୱାଗତ କରୁଛନ୍ତି। ଡେକରମ୍ ଅଫ୍ ଦ ଇଭେଣ୍ଟ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ଆଉ ନାହିଁ। ବହୁତ ପରିବର୍ତ୍ତନ ହୋଇଛି। ଭାଇଚାରା ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ ପରସ୍ପର ଦେଖନ୍ତୁ। ଆପଣମାନେ ଖେଳାଳିମାନେ ପରସ୍ପରକୁ ହ୍ୟାଣ୍ଡସେକ୍ କରୁଛନ୍ତି, କିନ୍ତୁ ପାଞ୍ଚ ମିନିଟ୍ ପରେ ସେମାନେ ପରସ୍ପର ପ୍ରତିନିଧିତ୍ୱ କରିବେ ସଂଘର୍ଷ। କିନ୍ତୁ ପରେ ଖେଳ ପରେ ବି ସେହିପରି ପରସ୍ପର ହ୍ୟାଣ୍ଡସେକ୍ କରିବେ। ରେଫରି ଲାଇନ୍ସମ୍ୟାନ୍ଙ୍କୁ ସମସ୍ତେ ହ୍ୟାଣ୍ଡସେକ୍ କରୁଛନ୍ତି। ଏକ ବାତାବରଣ ପ୍ରୋଟୋକଲ୍ ମୋମେଣ୍ଟ ସ୍ପୋର୍ଟିଂ ଫ୍ଲାଗ୍ ଦେଲେ ରାଜସ୍ଥାନକୁ ପ୍ରେଜେଣ୍ଟ କଲେ ରାଜସ୍ଥାନ କ୍ୟାପ୍ଟେନ୍ ମୋମେଣ୍ଟ ସ୍ପୋର୍ଟିଂ ଫ୍ଲାଗ୍ଟି ଧରିଛନ୍ତି। କିନ୍ତୁ ସି ଲେଖା ହେଇଛି ଉଭୟଙ୍କ ମଧ୍ୟରେ। ସେମାନେ ହେଉଛନ୍ତି କ୍ୟାପ୍ଟେନ୍ ଜୋସେଫ୍ ହେଉଛନ୍ତି କ୍ୟାପ୍ଟେନ୍ ମୋମେଣ୍ଟ ସ୍ପୋର୍ଟିଂର 10 ନମ୍ବର ଏପଟେ ରାଜସ୍ଥାନର ବରୁଣ କଲର ଜୋସେଫିନ କ୍ୟାପ୍ଟେନ୍ ଠିଆ ହେଇଛନ୍ତି। ସମସ୍ତ ସଦସ୍ୟ ଯେଉଁମାନେ ଅନୁଗୁଳ ବାଜିରାଉତ କପ୍ ଅର୍ଗାନାଇଜିଂ କମିଟିର ମେମ୍ବର୍ସ ଆପଣ ସମସ୍ତଙ୍କ ମଞ୍ଚରେ ବହୁତ ବହୁତ ସ୍ୱାଗତ। ଫଟୋ ପୋଜ୍ ଦେଲେ ଏବଂ କିଛି କ୍ଷଣ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଦେ ଆର୍ ଜଷ୍ଟ ରୋଲିଂ ଦ ବଲ୍ ଅନ୍ ଦ ଗ୍ରାଉଣ୍ଡ। ଔପଚାରିକା ଯେଉଁ ରହିଛି ସେଇଟା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଇଏ ମରୁନ୍ କଲର୍ ଅଛନ୍ତି ରାଜସ୍ଥାନ ଦଳ ପ୍ଲେଇଂ ଇଲେଭେନ୍। ଧନ୍ୟବାଦ। ବାଜି ରାଉତ ଜାତୀୟ ଫୁଟବଲ ପ୍ରତିଯୋଗିତାର ଚତୁର୍ଥ ମ୍ୟାଚ୍ ତୃତୀୟ ମ୍ୟାଚ୍ ତୃତୀୟ ମ୍ୟାଚ୍ ଆଜିକାର ଦିନରେ ତୃତୀୟ ମ୍ୟାଚ୍ ଖେଳୁଛନ୍ତି ମୋମେଣ୍ଟ ସ୍ପୋର୍ଟିଂ ସହିତ ରାଜସ୍ଥାନ ଏଫ୍ ସି କ୍ଲବ। ରାଜସ୍ଥାନ ୟୁନାଇଟେଡ୍ ଏଫ୍ ସି କ୍ଲବ UFC ରାଜସ୍ଥାନ ମହାମଡର୍ନ ସ୍ପୋର୍ଟିଂ କ୍ଲବ କୋଲକାତା।